ଅଭିନନ୍ଦନ ବନ୍ଧୁଗଣ, ଚାଲନ୍ତୁ ଆଜି ଗୋଟେ କବିତା ପଢିବା। କବିତାର ଶୀର୍ଷକ ଆଲୁଅରେ ବାଟ ଉଠୁଥିବା ପାଦ। କବି ଓ ଆବୃତ୍ତି ଦୀନବନ୍ଧୁ ସାହୁ। କବିତା ଆଲୁଅରେ ବାଟ ଉଠୁଥିବା ପାଦ। ଯୋଉଠି ବଉଳ ଝରେ ସେଇଠି କଣ ପତ୍ର ନିଦ ଭାଙ୍ଗି ଉଠେ। ଯୋଉଠି ବଉଳ ଝରେ ସେଇଠି କଣ ପତ୍ର ନିଦ ଭାଙ୍ଗି ଉଠେ। ଯୋଉଠି ବିକଳ ମନ ପ୍ରାଣ ଝୁରେ ସେଇଠି କେହି ଜଣେ ଓଳାଇ ଦିଏ ମଉଳା ଫୁଲଙ୍କୁ ପବନର ଶିରାଳ ହାତରେ। ଯୋଉଠି ଗଛର ଶୁଖିଲା କାଠ କିଛି ଝଡେ ସେଇଠି ନିରିମାଖି ମାଟିଏ ମୁଣ୍ଡ ଢାଳ ତୁଣ୍ଡେ ମାରି ସଯତ୍ନରେ ବହିଦିଏ ଦୂର ଗାଁ ଆଡେ। ଯୋଉଠି ଗଛର ଶୁଖିଲା କାଠ କିଛି ଝଡେ ସେଇଠି ନିରିମାଖି ମାଟିଏ ମୁଣ୍ଡ ଝାଳ ତୁଣ୍ଡରେ ମାରି ସଯତ୍ନରେ ବହିନିଏ ଦୂର ଗାଁ। ଯୋଉଠି ବିଧବାର ଉଜ୍ଜଳ କପାଳରେ ସଞ୍ଜ ତାରା ଫୁଟେ ସେଇଠି ଜୀବନ ଠିଆ ହେଇଥାଏ ତଥାସ୍ତୁ ଭଙ୍ଗୀରେ। ଯେବେ କବିଟିଏ ଆଶ୍ଚର୍ଯ୍ୟ ଚକିତ ଚାହେଁ ଆକାଶର ନୀଳଧର ଜହ୍ନ ତାରା ହସେ। ଗାଁ ମୁଣ୍ଡ ଓସ୍ତ ଗଛ ତଳେ ଦୀପଟିଏ ଜଳେ। ସଂସାର ମଙ୍ଗଳ ପାଇଁ ବଧୂଟିଏ କଣ ମନାସେ। ଯେବେ କବିଟିଏ ଆଶ୍ଚର୍ଯ୍ୟ ଚକିତ ଚାହେଁ ଆକାଶର ନୀଳଧର ଜହ୍ନ ତାରା ହସେ। ଗାଁ ମୁଣ୍ଡ ଓସ୍ତ ଗଛ ତଳେ ଦୀପଟିଏ ଜଳେ। ସଂସାର ମଙ୍ଗଳ ପାଇଁ ବଧୂଟିଏ କଣ ମନାସେ। ଯୋଉଠି ଅତୀତର ଦରଜା ବନ୍ଦ ହେଇଯାଏ ସେଇଠି କବିତା ଆରମ୍ଭ ହୁଏ ଝର ଝର ଝରେ। କବିଟିଏ ଦୀର୍ଘଶ୍ୱାସ ବୋଲି ପାଦର ଇଶାରା ବାରେ। ଆକାଶ ଗଙ୍ଗାର ରସର ଯମୁନା ତୀରେ ନିଜ ଖୋଜାଏ। ଯୋଉଠି ଅତୀତର ଦରଜା ବନ୍ଦ ହେଇଯାଏ ସେଇଠୁ କବିତା ଆରମ୍ଭ ହୁଏ ଝର ଝର ଝରେ। କବିଟିଏ ଦୀର୍ଘଶ୍ୱାସ ବୋଲି ପାଦର ଇଶାରା ବାରେ। ଆକାଶ ଗଙ୍ଗାର ରସର ଯମୁନା ତୀରେ ନିଜକୁ ଖୋଜାଏ। ହଁ ଯୋଉଠି ବଉଳ ଝରେ, ହଁ ଯୋଉଠି ବଉଳ ଝରେ ସେଇଠି ଅମାନିଆ ପାଦ ଦେଖ ଆଲୁଅରେ ନିଜ ବାଟ ବାରବାର। ସେଇଠି ଅମାନିଆ ପାଦ ଦେଖ ଆଲୁଅରେ ନିଜ ବାଟ ବାରବାର ହୁଏ। ହଁ ଯୋଉଠି ବଉଳ ଝରେ, ଯୋଉଠି ବଉଳ ଝରେ।